ଭିଡ଼ିଓଟି କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ବିନିତାସ୍ କିଚେନ୍ ଆଣ୍ଡ୍ ବ୍ଲଗ୍। ସକାଳୁ ସକାଳୁ ବ୍ରେକ୍ଫାଷ୍ଟର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତ ଘରେ ଥିଲା ମୂଳା ବହୁତ ଦିନରୁ, ୟାଙ୍କର ଭାରି ପସନ୍ଦ ମୂଳା ପରଟା। ଆଜି ମୁଁ ୟାଙ୍କ ପାଇଁ ଚୁପ୍ଚାପ୍ କରିଦେଉଛି ମୂଳା ପରଟା। ଇଏ ଜାଣିନାହାନ୍ତି ବ୍ରେକ୍ଫାଷ୍ଟରେ କ'ଣ ହେଉଛି ତାଙ୍କ ପାଇଁ। ତ ଆଜି ସରପ୍ରାଇଜ୍ ଦେବା ତାଙ୍କୁ। ତ ଚାଲନ୍ତୁ ଆଉ ଡେରି ନ କରିକିରି ଜଲ୍ଦି ଜଲ୍ଦି, ମୁଁ ତ ଆରମ୍ଭ କରିସାରିଲିଣି, ଆପଣମାନଙ୍କୁ ଖାଲି ଦେଖାଇବାର ଅଛି। ଦେଖନ୍ତୁ କ'ଣ କରୁଛି ମୁଁ। ଏଠି ମୁଁ ରୁଟି ଅଲରେଡ଼ି ବେଲିକି ରଖିସାରିଲିଣି। ଆଉ ଏଠି ଦେଖନ୍ତୁ ମୂଳା, ଧନିଆ ପତ୍ର, ପିଆଜ, ମରିଚ, ଗୋଲମରିଚ ସବୁ ରଖିଛି। ଏବେ ତାକୁ ମିଶାଇଦେବା ଆଉ ଏଇ ରୁଟି ଉପରେ ଷ୍ଟଫିଂ ଦେଇଦେବା। ମୁଁ ତ ଦେଖାଇଥିଲି ଆପଣମାନଙ୍କୁ ଆଉ। ଚାଲନ୍ତୁ ଆରମ୍ଭ କରିବା ଆଉ। ଆରେ ଆଜି କ'ଣ ଚଲେଇଛୁ ତୋର? ତମ ପାଇଁ ଆଜି ତମ ପ୍ରିୟର କ'ଣଟା ବୋଲି ଭାବୁଛ? ମୂଳା ପରଟା କରୁଛି ହେଲା। ଚାଲ ଯାଇକି ବସ, ମୁଁ ନେଇକି ଯାଉଛି, ଗରମା ଗରମ ମୂଳା ପରଟା ଖାଇବ। ଗରମା ଗରମ ଥଣ୍ଡା ହେଲେ ଖାଇବ ମୂଳା ପରଟା। ମୂଳା ପରଟା କ'ଣ ଥଣ୍ଡା ଭଲ କରିଦିଏ, ଭଲ ଲାଗେ, ପାଟିକି ବି ଭଲ ଲାଗେ। ଆଚ୍ଛା, ତମେ ସସ୍ରେ ଖାଉଛ, ବଟ୍ ମୋତେ ନା ଦହି ପସନ୍ଦ। ଥଣ୍ଡା ଦେଉଛି, ଦହି ଖାଇପାରିବିନି ମୁଁ ଯେ, କ'ଣ କରିବା। ହଉ ତମେ ଏନ୍ଜୟ କର, ମୁଁ ଚାଲେ ମୋରଟା କରି ଆସେ ହେଲା। ଜଳଖିଆ ଖାଇସାରିବା ପରେ ଇଏ ଚାଲିଗଲେ ବଜାର, ଆଉ ନେଇ ଆସିଲେ ଆଜି ପୁଣି ଫ୍ରେଶ୍ ଫ୍ରେଶ୍ ମୂଳା ଆଉ ବଢ଼ିଆ ବାଇଗଣ। ଆଉ ମୂଳା ଦେଖିକିରି ମୋର ଇଚ୍ଛା ହେଲା ଆଜି ମୂଳା ଆଳୁ ମାଛ ବେସର ଖାଇବା ପାଇଁ। କାଲିର ଯେଉଁ ପୋହଡ଼ା ମାଛ ଏଠି ସନ୍ତୁଳିକି ରଖିଛି, ସିଏ ଅଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ଏଠି ରସୁଣ ଛଡ଼େଇ ନେଇଛି। ଏଠି ଦେଇଦେବା ଆମର ଟିକେ ସୋରିଷ, ଆଉ ଏଠି ରସୁଣ ରଖିଛି, ରସୁଣ ଦେଇଦେଲି। ଆଉ ଏଠି ଗୋଟେ କଞ୍ଚା ଲଙ୍କା ଦେଇଦେଲି, ଏଇଟାକୁ ଆମେ ପେଷ୍ଟ କରିନେବା। କଡ଼େଇରେ ଦେଇଦେଇଛି ସୋରିଷ ତେଲ, ସେଥିରେ ଟିକେ ଫୁଟଣ ଫୁଟେଇ ନେଲି। ବାସ୍, ତାପରେ ଫ୍ଲେମ୍କୁ ଲୋ କରିକିରି ମୁଁ ଏଥିରେ ଦେଇଦେବି ପିଆଜ, ପିଆଜ ଅଦା ରସୁଣ ବଟା ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଦେଇକିରି ମସଲାକୁ ମୁଁ ଭଲ ଭାବରେ କଷି ନେବି। ଆଉ ଯଦି ସୋରିଷ ବଟା ସାଙ୍ଗରେ ମୁଁ ଜିରା ବି ଗ୍ରାଇଣ୍ଡ କରିଦେଇଥାନ୍ତି ତାହେଲେ ସେ ମସଲାଟାକୁ ତ ବେଶୀ କଷି ହୁଏନି। ସେଥିଲାଗି ମୁଁ ଏଇ ମସଲାଟାକୁ କଷି ନେବି, ତାପରେ ଆମର ସେ ଯାହା ମୁଁ ଗ୍ରାଇଣ୍ଡ କରିକି ରଖିଛି ସେ ପେଷ୍ଟଟାକୁ ପଛରେ ଦିଆହେବ। ଯେହେତୁ ମୁଁ କଞ୍ଚା ଲଙ୍କା ସେଥିରେ ଗ୍ରାଇଣ୍ଡ କରୁଛି, ତ ଏଥିରେ ମୁଁ ଟିକେ କସ୍ତୁରୀ ମେଥି କହୁଛି ମୁଁ, ଆମର ଇଏ ଦେଇଦେବା କ'ଣ, ମରିଚ ଗୁଣ୍ଡ, କାଶ୍ମୀରି ଚିଲି ପାଉଡ଼ର, କଥାରେ ବି ସେ ଏପଟ ସେପଟ ହେଇଯାଉଛି। ଟିକେ ପାଣି ଦେଇଦେବା, ମସଲା ଯେମିତି ତଳେ ଲାଗିବନି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଦେଇଦେଲି, ଆଉ ତା ଦେହରେ ଗୋଟେ ଟମାଟୋକୁ କାଟି ରଖିଛି ସେଇ ଟମାଟୋ ଦେଇଦେ। ଟମାଟୋ ଅପ୍ସନାଲ, ଆପଣ ଯଦି ଆମ୍ବୁଲ ଦେବେ ତାହେଲେ ଆମ୍ବୁଲ ବି ଦେଇପାରିବେ, ମୁଁ ଟମାଟୋ ଦେଇଦେଉଛି ଆଉ। ଆମର ମସଲା କଷି ହେଇକିରି ତେଲ ଉଠିଲାଣି, ଆଉ ଏଠି ଯେଉଁ ମୁଁ ଗ୍ରାଇଣ୍ଡ କରିଥିଲି ନା ସୋରିଷ ରସୁଣକୁ, ସେଇଟାକୁ ମୁଁ ଛାଣି ନେଇଛି। ଯଦି ଆପଣ ସେମିତି ବି ପକାଇବାକୁ ଇଚ୍ଛା କରିବେ କରିବେ, ବଟ୍ ମୁଁ ଏଠି ଛାଣି ନେଇଛି ଯାଦ୍ୱାରା କି ସୋରିଷର ଚୋପା ଗୁଡ଼ା ଏଠି ରହିଗଲା। ଆଉ ମୁଁ ଏ ପାଣିଟାକୁ ଖାଲି ଏଠି ବି ଦେଇଦେବି। ଅବିକା ଆପଣ ଚାହିଁଲେ ଏଥିରେ ଆମ୍ବୁଲ ବି ଆଡ଼୍ କରିପାରିବେ, ଆଉ ମୁଁ ବି ରଖିଛି ଗୋଟେ ଆମ୍ବୁଲ, କାହିଁକିନା ବେସର ମାନେ ଟିକେ ଖଟା ଖଟା, ତ ମୁଁ ଆମ୍ବୁଲ ବି ପକାଇଦେଲି। ଆଉ ଏଟାକୁ ଫୁଟେଇବା, ଏଇଟା ଫୁଟିଲା ପରେ ମୁଁ ଏଠି ବମ୍ଫେଇକି ରଖିଛି ମୂଳା ଆଉ ଆଳୁ, ନା ଗୋଟେ ବାଇଗଣ ବି ଦେଇଛି ଏଇଠି। ବାସ୍, ସେଇଟାକୁ ଖାଲି ଅଜାଡ଼ି ନେବି ଫୁଟିଲା ପରେ ଆଉ। ଆମର ତରକାରୀ ଦେଖୁଛନ୍ତି ନା ଫୁଟିଲାଣି, 3-4 ମିନିଟ୍ ହେଲାଣି ଫୁଟିବାର, ତାହେଲେ ଏଥର ମୁଁ ଯାହା ବମ୍ଫେଇକି ରଖିଛି ନା ସେଗୁଡ଼ା ସବୁ ଦେଇଦେଉଛି।
ଏଥର ମାଛ ପକାଇ ନେବା ତା ଦେହରେ ଆଉ ଏଇ ସମୟରେ ଟିକେ ଲୁଣ ଖଟା ସବୁ ଚାଖି ନେବେ ଆଉ ଠିକ୍ଠାକ୍ ଅଛି କି ନାହିଁ ବାସ୍ ଧନିଆ ପତ୍ର ଦେଇ ଗାର୍ନିଶ୍ କରିଦେବା ଆଉ ଏକଦମ୍ ଲୋ ଫ୍ଲେମ୍ରେ ମୁଁ ଏଟାକୁ ବସାଇ ଦେଉଛି କଭର୍ କରିକିରି 2 ମିନିଟ୍ସ ଫୁଟିଗଲା ପରେ ବନ୍ଦ କରିବି ତାପରେ ମୁଁ ଯାଉଛି ଗାଧୋଇବା ପାଇଁ ତରକାରୀ ତ ଆମର ବସିଛି ଆଉ 2 ମିନିଟ୍ ଫୁଟିବ ଏପଟେ ମୁଁ ପାଣି ବି ବସାଇ ଦେଇଛି ଗରମ ପାଣି ଟିକେ ନଖ ଉଷୁମ ପାଣିରେ ମୁଁ ଗାଧୋଉଛି ଅବିକା ତାହେଲେ ଚାଲି ଗାଧୋଇ ପାଧୋଇକି ଖାଇନେବା ତାପରେ ଯଦି କିଛି କ'ଣ କରୁଛି ତାହେଲେ ଆପଣଙ୍କ ସାଙ୍ଗେ ପୁଣି ସେୟାର୍ କରିବି ଆଉ ଏଇଠି ଦେଖ କିଏ ଆସିଯାଇଛି ଗୁଡୁ ମୋ ଦେଖା ବାବା ଲୋ ଭଲ ଆଙ୍ଗେଲରୁ ନେବି କ'ଣ ଆଣିଛି ଦେଖ ମୁଡ଼କୁ ମାନେ ଖାଲି ହାତରେ ଆସିବନି ବୋଲି ଦେଖ ତାକୁ ବାବା ସିଧା ଖାଲି ହାତରେ ଆସିବୁ ଆର ଥରଠୁ ହେଲା ଆଉ ଆଣିବୁନି ଆଉ ଗୋଟେ କଥା କ'ଣ ଘଣ୍ଟା ଯେଉଁ ଗିଫ୍ଟ କରିଥିଲା ତାର ପିସାକୁ ଅବି ତାକୁ ବସିକି ସେଟିଂ ଚାଲିଛି ତାର ନାଇଁ ଚାଲ ଗାଧୁଆ ପାଧୁଆ ଖିଆ ପିଆ ସବୁ ସରିଗଲା ଆଉ ମାଛ ତରକାରୀ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା ଆଉ ଇଏ ବି ଖାଇକିରି ପଳାଇଲେଣି ମୁଁ ଯେମିତି କହିଥିଲି କି ୟାଙ୍କର ଟିକେ କାମ ଆରମ୍ଭ ହେଇଗଲାଣି ଆଉ ଇଏ ବି ରହିପାରିବେନି ଘରେ ବଟ୍ ଆଜି ସନ୍ଧ୍ୟାରେ ଫେରି ଆସିବେ ଆଉ ମୁଁ ଦେଖେ କ'ଣ କରିବି ଟିକେ ରେଷ୍ଟ ନେଇଯିବି ତାପରେ ଟିକେ ଘର ଫର ଝଡ଼ାଝଡ଼ି ଆରମ୍ଭ କରିଦେବି କାହିଁକିନା ଜିନିଷଗୁଡ଼ା ମୁଁ କହୁଛି ନା ସେ ରୁମ୍କୁ ନେଇଯିବି ଦେଖିବା ଏ ଆଇ କରିବି ଆଉ କ'ଣ ଥାଆନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କରୁଛି ଆଉ ଆରେ କ'ଣ ଅଭି ସଫା କରୁଛୁ ରାତିରେ କାଇଁ କହିଲ କାମ ତ ବି ହବନି ତ ସେଥିପାଇଁ ମୁଁ ଏଠିକି ସେ ଟେବୁଲ ନେଇ ଆସିବି ମୋର ଓଟିଜିଟା ଏଇଠି ନେଇ ଆସିବି କେକ୍ ସାମାନ ସବୁ ଏଇଠି ରଖିଦେବି ବିସ୍କିଟ୍ ସାମାନ ତାହେଲେ ମୋତେ ଏଇ ରୁମ୍ରେ କରିବାକୁ ସୁବିଧା ସେ ଗୋଟେ ରୁମ୍ ହେଲା ମୁଁ ସବୁ ଭର୍ତ୍ତି ହେଇଯାଇଛି ମୋତେ ବହୁତ ମାନେ ଅସୁବିଧା ହେଉଛି ହେଲା ମୋର ଏଇଟା ମେଜିଆର ହାଇଟ୍ ହେଇଗଲାଣି ମୋର ଗେଟ୍ ହେଇଗଲା ଏଇଟା ଠିକ୍ ଅଛି ତଳରେ ମୋର ଗେଟ୍ ହେଇଗଲା କ'ଣ କରାଯାଇପାରିବ ପୁନା ଏମିତି ହିଁ ମିଳିବ ସେମିତି ରହିବ ଏଇ ଗଲା ଗେଟ୍ ହେଇଗଲା ଗେଟ୍ ହେଇଗଲା ତ ଫାଇନାଲି ମୁଁ ଆଲଣାଟାକୁ ନେଇ ଆସିଲି ଏ ଘରକୁ ଆଉ ମୋର କେକ୍ର ଯାହା ସାମାନ ଏଠି ସବୁ ମୁଁ ସଜାଡ଼ିକିରି ରଖିଦେଲି ସେ ଥାକକୁ ବି ସବୁ ସଫା କରିଦେଲି ରଙ୍ଗ ତ ଲାଗିନି ଏବେ ଆଉ ପୁଣି ଟେବୁଲ ବି ନେଇ ଆସିଲି ଖାଉଚ ଖାଇ ଚାଲ ଖାଉଛି ଖାଉଛି ଏଠି ଆମର ପୁଅ ଆସିବ ତାହେଲେ କି ଏଠି ଗୋଟେ ଫୋଲ୍ଡିଂ ଖଟଟା ପକାଇ ଦେଇଛି ଆଉ ତ ଆଜି ଦିନର ଏମିତିକା କିଛି ଥିଲା ବେଶୀ କିଛି ଭିଡ଼ିଓ କରିପାରୁନି କାହିଁକିନା ସେଇ ଘର ସଫା ସଫି ଚାଲିଛି ଓଳେଇ ଓଳେଇ ପ୍ରାଣ ଗଲାଣି ଯେତେ ଓଳଉଛି ସେତେ ଧୂଳି ବାହାରୁଛି ତାପରେ ଏଇ ଖାଲି ମାନେ ଗୋଟେ ରୁମ୍ ହେଲାକୁ ପୁରା କଞ୍ଜେଷ୍ଟେଡ଼୍ ହେଇଗଲା ନା ମୁଁ ବାଧ୍ୟ ହେଇକି ମୁଁ କହିଲି ଅବି ତ କାମ ବନ୍ଦ ସେଥିଲାଗି ଟେବୁଲ ବି ନେଇ ଆସିଲି ମୋତେ ସୁବିଧା ହେବ ସେଠି କାମ କରିବା ପାଇଁକା ପୁଅ ଶୋଇବ ଏଇଠି ତାର ଖଟ ପକାଇଦେଲି ଗୋଟେ ଫୋଲ୍ଡିଂ ଖଟ ଆଉ ଆଲଣା ଉପରେ ସବୁ ଜିନିଷ ରଖିଦେଲି ଥାକରେ ବି ଆଣିକି ପସାଇଦେଲି ତ ସେପଟ ରୁମ୍ ଟିକେ ଫାଙ୍କା ଲାଗିଲା ଆଉ ମୋତେ କାମ କରିବା ପାଇଁ ସୁବିଧା ଏହାକୁ ବି ଦେଇଦେଲିଣି ଖାଇବା ପାଇଁ ମୁଁ ଖାଇନେବି ଟାୟାର୍ଡ଼ ଲାଗିଲାଣି ଅଣ୍ଟା ଭୀଷଣ ପେନ୍ କଲାଣି ଯାଉଛି ଏଇକ୍ଷଣା ଖାଇକି ଶୋଇପଡ଼ିବା କାଲି ଆରମ୍ଭ ହେଇଯିବ ମୋର କାମ ଆଉ ତାହେଲେ ଆଜି ପାଇଁ ଏତିକି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଟିଲ୍ ଦେନ୍ ବାଏ ବାଏ